ରାଜଧାନୀରେ ଅସରାଏ ବର୍ଷା ସ୍ଥିତିରେ ବେହାଲ ହେଉଛି। କେଉଁଠି ପାଣି ଘରେ ପଶିଲାଣି ତ କେଉଁଠି ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ତ କେଉଁଠି କାର୍ ଭାସିଲାଣି। ଏଥିସହ ରାଜରାସ୍ତାରେ ନଦୀର ଭ୍ରମ ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ନିଆରା ପ୍ରତିବାଦ କରାଯାଇଛି। ରାସ୍ତା ମଝିରେ ଡଙ୍ଗା ରଖି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ କଂଗ୍ରେସ। ସୁର ରାଉତରାୟଙ୍କ ନେତୃତ୍ୱରେ ଦଳ ରାସ୍ତାକୁ ଓହ୍ଲାଇଥିଲା। ସେପଟେ ଶୀର୍ଷରେ ଭୁବନେଶ୍ୱର ସ୍ମାର୍ଟ ସିଟି ତାଲିକାରେ ରହିଥିବା ବେଳେ ଅସରାଏ ବର୍ଷାରେ ଏଭଳି ଲଜ୍ଜାଜନକ ସ୍ଥିତି ରାଜ୍ୟ ସରକାରଙ୍କର ଅପାରଗତାକୁ ପଦାରେ ପକାଉଛି। ଏଥିସହ ସହରରେ ଯେଉଁଭଳି ଭାବେ ଡେଙ୍ଗୁ ବଢ଼ି ଚାଲିଛି, ଆଗାମୀ ଦିନରେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଏଭଳି ସ୍ଥିତିରେ ଭୁବନେଶ୍ୱର କମିଶନର ସଞ୍ଜୟ ସିଂ କ'ଣ କରୁଛନ୍ତି ବୋଲି ସୁର ରାଉତରାୟ ପ୍ରଶ୍ନ କରିଛନ୍ତି। ଏହି ପ୍ରତିବାଦରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପଟିଆରେ ପାଣି, ଝାଡ଼ଖଣ୍ଡରେ ପାଣି, ନୟାପଲ୍ଲୀରେ ପାଣି, ରସୁଲଗଡ଼ରେ ପାଣି, ବମିଖାଲରେ ପାଣି, ବରଗଡ଼ରେ ପାଣି, ଲକ୍ଷ୍ମୀସାଗରରେ ପାଣି, ଓଲ୍ଡ ଟାଉନରେ ପାଣି, ସୁନ୍ଦରପଦାରେ ପାଣି, କପିଳି ପ୍ରସାଦରେ ପାଣି, ଜାଗମରାରେ ପାଣି, ଆମର ଭରତପୁରରେ ପାଣି, ଶିଖରଚଣ୍ଡୀରେ ପାଣି। ସେଇ ଉଦ୍ଦେଶ୍ୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନବୀନ ବାବୁ, ଚିଫ୍ ସେକ୍ରେଟାରୀ ଏବଂ ଇଲେକ୍ସନ କମିଶନ ଏ ଯେଉଁ ଅଛି ମ୍ୟୁନିସିପାଲିଟି କର୍ପୋରେସନ ସଞ୍ଜୟ ସିଂ, ତୁରନ୍ତ ନିଷ୍କାସନ ବ୍ୟବସ୍ଥା କର, ପାଣି ନାଳି ସଫା କର, ରୋଡ ସଫା କର, ମଶା ମରା ଔଷଧ ମରା, ଡେଙ୍ଗୁ ବ୍ୟାପିଗଲାଣି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ନ୍ୟୁଜ୍, ଓଡ଼ିଶା।